ନାଇଁ ନୂଆ ନୁହେଁ, ଆମ ଟିମ୍ର ପାଖାପାଖି ଗୋଟେ 8 ବର୍ଷର ଇଏ ଅନୁଷ୍ଠାନ, ତ 8 ବର୍ଷ ହେଲେ ବି ସବୁବେଳେ ନୂଆ ଆମକୁ ଲାଗେ ଏଥିପାଇଁ କି ଯେତେ ଆପଣ ଯେତେ ବଡ଼ ହେଇଯାଆନ୍ତୁ, ଯେତେ ଉପରକୁ ଯାଆନ୍ତୁ, ସବୁବେଳେ କିଛି ନା କିଛି ମାନେ ଶିଖିବାକୁ ମିଳେ, କିଛି ନା କିଛି ଡର ଥାଏ ମନରେ, ସେଥିପାଇଁ ସବୁବେଳେ ଆପଣ ଯେମିତି କହିଲେ ନୂଆ ହଉ ବା ସବୁବେଳେ ନୂଆ ଭାବିଲେ ବି ଭଲ। ଆଜ୍ଞା, ଗଣେଶ ପୂଜା କେବଳ ଗଣେଶ ପୂଜା ନୁହଁ, ପୂଜା ସିଜନ୍ ପୂର୍ବରୁ ଆମେ ପ୍ରସ୍ତୁତ ଥାଉ ସବୁବେଳେ, ବର୍ଷ ଆରମ୍ଭ ହୁଏ ଆମର ଏଇଠାରୁ, ଗଣେଶ ପୂଜା ହଉ, ଦଶହରା ହଉ, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଯେତେ ସବୁ ପୂଜା ବଜାର ଆସେ ସବୁବେଳେ ସବୁ ଆଶାର ଜମେ, ସଙ୍ଗୀତରେ ଆଶାର ଜମେ। ତା ପୂର୍ବରୁ ଆମେମାନେ ବର୍ତ୍ତମାନ ଏଇ ବର୍ଷ ପାଇଁ ପ୍ରସ୍ତୁତ ଆମର ଚାଲିଛି, ଆଉ ପୁରା ଜୋରସୋର ପ୍ରସ୍ତୁତ ଚାଲିଛି, ଆଶା କରୁଛୁ ସମସ୍ତଙ୍କ ହୃଦୟରେ ସମସ୍ତଙ୍କ ମନରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପହଞ୍ଚିବୁ। ଜଗନ୍ନାଥଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ। ନାଇଁ ଆମର 2ଟି ଟୋଟାଲ ଅଛି ଗ୍ରୁପ, ଭଜନ ଆଉ ଅର୍କେଷ୍ଟ୍ରା, ଯେହେତୁ କି ଆମ ସାଙ୍ଗରେ ଓଡ଼ିଶାର ସୁନାମଧନ୍ୟା ଗାୟିକା ଇରା ମହାନ୍ତି ଅଛନ୍ତି, ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ସେ ଭଗବାନ ତାଙ୍କୁ ଏମିତି ଗୋଟେ କଳାକାର ଭାବରେ ଆମ ଗହଣରେ ପହଞ୍ଚାଇଛନ୍ତି। ସେ ଜଣେ ମଲ୍ଟି ଆର୍ଟିଷ୍ଟ, ସବୁ ଗୀତ ଗାଇପାରନ୍ତି, ଏବଂ ଆମେ ଚେଷ୍ଟା କରୁଛୁ, ମୁଁ ମଧ୍ୟ, ସମସ୍ତେ ପ୍ରାୟ ବହୁତ ସମସ୍ତେ ଜାଣିଥିବେ କି ମୁଁ ଭଜନ ବହୁତ ପରିଚିତ ବୋଲି, କମର୍ସିଆଲ କ୍ଷେତ୍ରରେ ମୁଁ ଆରମ୍ଭ କରିଥିଲି ମୋ କ୍ୟାରିୟର, ଆଉ ଏବେ ମଧ୍ୟ ଚାଲିଛି 2ଟା ଜାଗା ଆମର, ଭଜନ ଆଉ ଅର୍କେଷ୍ଟ୍ରା, ଅର୍ପଣ ଭଜନ ସନ୍ଧ୍ୟା, ସୁରତରଙ୍ଗ ଅର୍କେଷ୍ଟ୍ରା, 2ଟି ଜାଗା ଏଥିରକୁ ଜୋରସୋର ଭାବରେ ପ୍ରସ୍ତୁତି ଆମର ଚାଲିଛି। ଦେଖନ୍ତୁ କଣ୍ଟେଷ୍ଟ ଏଠି ଆମେ କହିବାନି, କାହିଁକିନା ଆମର ଯେଉଁ ଅନ୍ୟ ଟିମ୍ ମାନେ କରିଛନ୍ତି ସେ ବି ଆମର ଭାଇମାନେ ସମସ୍ତେ, ତେଣୁକରି ନିହାତି ଭାବରେ ଆମେ ଚେଷ୍ଟା କରିବୁ କି ଆମର ବେଷ୍ଟ ଦେବା ପାଇଁ, ଆମେ ସବୁବେଳେ ସମସ୍ତେ ଚେଷ୍ଟା କରିଥାଉ ସବୁବେଳେ ବେଷ୍ଟ ପାଇଁ, ଆମର ଯେତେ ବେଷ୍ଟ ହେଇପାରିବ, ଆଉ ଭାବୁଛି ଯେ ଆପଣଙ୍କ କଥା ନିହାତି ଭାବରେ ସତ ହେବ, ଆଉ ଏହା ଗୋଟେ ବିରାଟ ବଡ଼ ଦୃମ ରୂପ ନେଇ ଆଶା ଆମେ କରୁଛୁ। ଶୁଣନ୍ତୁ, ପ୍ରଥମ କଥା ହେଲା, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଆମେ କାହାର କଣ୍ଟେଷ୍ଟାଣ୍ଟ ନୁହେଁ, ଆମେ ଆମ ନିଜର କଣ୍ଟେଷ୍ଟାଣ୍ଟ। ଆମେ କେତେ ଭଲ କାମ କରିପାରିବୁ, କ'ଣ କ'ଣ ନୂଆ କରିପାରିବୁ, ଅଡ଼ିଏନ୍ସମାନଙ୍କୁ ଆକୃଷ୍ଟ କରିପାରିବୁ, ଆମେ ସେଥିପାଇଁ ଏଥରକ ପୂର୍ବ ବର୍ଷ ଭଳି ଏଥର ଆହୁରି ଜୋରଜାର ପ୍ରସ୍ତୁତ କରିଛୁ। ଆଉ ଗୋଟିଏ କଥା ଆପଣ କହିଲେ, ଯେଉଁ ସେକେଣ୍ଡ କଥାଟାକୁ ଆପଣ ନେଇକି କହିଲେ ଯେ କିଏ କିଏ ଆର୍ଟିଷ୍ଟ ଅଛନ୍ତି, ଆପଣ ଗୋଟିଏ କଥା ଖାଲି କହୁଛି, ମେଲୋଡ଼ି ହଉ ଅର୍କେଷ୍ଟ୍ରା ହଉ, ଏଇଟା ଗୋଟେ ମନୋରଞ୍ଜନର ଗୋଟେ ବେଷ୍ଟ ଇଏ ଦିଏ ଲୋକମାନଙ୍କୁ ବା ଅଡ଼ିଏନ୍ସମାନଙ୍କୁ, ସେଥିପାଇଁ ଭଲ ମ୍ୟୁଜିସିଆନ୍ ଦରକାର, ଭଲ ସିଙ୍ଗର ଦରକାର, ଭଲ ଡ୍ୟାନ୍ସର ଦରକାର, ଆଉ ଭଲ ଆଙ୍କର ବି ଦରକାର, ଭଲ ଟିମ୍ଟା ଦରକାର। ଟିମ୍ କଲେ ଆପଣ ଭଲ ଗୋଟେ ବେଷ୍ଟ ଦେଇପାରିବେ। ଆପଣ ଦେଖନ୍ତୁ ଆମ ସାଙ୍ଗରେ ଯେଉଁ ଅଛନ୍ତି, ଆମର ତ ଚାଲିଛି ଏବେ ଆଖଡ଼ା ମାହୋଲ ଚାଲିଛି, ଆପଣ ଦେଖିପାରିବେ ଆମ ସହିତ ସବୁ ବେଷ୍ଟ ସବୁ ଅଛନ୍ତି ମ୍ୟୁଜିସିଆନ୍ ମାନେ, ସିଙ୍ଗର ଅଛନ୍ତି, ତାପରେ ଓଡ଼ିଶାର ହୀରା ଯିଏ କୁହନ୍ତି ମେଲୋଡ଼ି କୁଇନ୍ ଇରା ମହାନ୍ତି ଆମ ସାଙ୍ଗରେ ଅଛନ୍ତି, ଆଉ ଯେଉଁ ମେଲୋଡ଼ି କୁହନ୍ତି, ଯେଉଁ ମେଲୋଡ଼ିଆ ସଙ୍ଗ କୁହନ୍ତି, ବୋଧହୁଏ ତାଙ୍କଠାରୁ ଅଧିକ କେହି ଗାଇନଥିବେ, ଆଉ ତାଙ୍କ ପାଖରେ ସବୁ ଷ୍ଟକ୍ ଅଛି। ତେଣୁ ଆମେ ଗୋଟେ ଭିନ୍ନ ସ୍ୱାଦର ପ୍ରସ୍ତୁତ ହେଇଛୁ, ଲୋକମାନଙ୍କର ରୁଚି ପସନ୍ଦ ଏବେକାର ଯେଉଁ ଟ୍ରେଣ୍ଡ ଚାଲିଛି ତାକୁ ଟ୍ରେଣ୍ଡ ମିଶାଇକି ଆମେ ଜୋରଦାର ପ୍ରସ୍ତୁତ କରିଛୁ। ଆଉ ଗୋଟିଏ କଥା କରିଛୁ, ସୁରତରଙ୍ଗ ଟିମ୍ ସବୁବେଳେ ଗୋଟିଏ ଜିନିଷ, ମାଆ ମାଟି ଆମର ସଂସ୍କୃତି ପରମ୍ପରା, ଆଉ ଲୋକମାନଙ୍କ ଭିତରେ ଦେଶାତ୍ମକ ଭାବର ଗୋଟେ ଭିତରେ ପୁରେଇବା, କାହିଁକିନା ଆମେ ଗୋଟେ ଡିଫରେଣ୍ଟ ସମୟରେ ସବୁବେଳେ ଗୋଟେ ଇନୋଭେଟିଭ ଜିନିଷ ତିଆରି କରୁଛୁ। ଆପଣମାନେ ଦେଖିପାରିବେ ଆମର ଅଛି ରିହର୍ସାଲ୍, ଆମେ ପ୍ରସ୍ତୁତ ହେଇଛୁ, କିଛି ପ୍ୟାଟ୍ରିଓଟିକ୍ ସଙ୍ଗ କରିଛୁ, କୋରିଓଗ୍ରାଫର କରିଛନ୍ତି ଆମର, କୋରିଓଗ୍ରାଫର 2 ଜଣ ଅଛନ୍ତି, କୋରିଓଗ୍ରାଫର ଅଛନ୍ତି, ଆମେ ପ୍ୟାଟ୍ରିଓଟିକ୍ ସଙ୍ଗ ତିଆରି କରୁଛୁ। କାହିଁକି ତିଆରି କରୁଛୁ ନା, ଆମ ଦେଶ ପାଇଁ ଯେଉଁମାନେ ଜାଗ୍ରତ, ଯେଉଁମାନେ ଆମକୁ ଜଗିକି ରହିଛନ୍ତି, ଆମ ମାଆ ମାଟି ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କୁ ଗୋଟେ ଡେଡିକେଟେଡ୍ କରିବା ପାଇଁ ଏବଂ ଲୋକମାନଙ୍କ ଭିତରେ ଗୋଟେ ଦେଶଭକ୍ତି ଗୋଟେ ଜାଗ୍ରତ କରିବା ପାଇଁ ଆମେ ପ୍ୟାଟ୍ରିଓଟିକ୍ ଗୋଟେ ତିଆରି କରୁଛୁ, କନସେପ୍ଟ ତିଆରି କରୁଛୁ, ବହୁତ କଷ୍ଟ କରିଛୁ। ତାପରେ ଆଉ ଗୋଟେ, ଆମେ ଭଗବତ ଚିନ୍ତା,
ଆମେ କାହିଁକି ନା ଯେଉଁ ଭଜନ କରୁଛନ୍ତି ଆମେ ଡାଇରେକ୍ଟ ଗୀତକୁ କୌଣସି ଭଜନ କରୁନୁ, ଆମେ ତାକୁ ବିଭିନ୍ନ ପ୍ରକାର ଡିଫରେଣ୍ଟ ମୋଡ଼ରେ କୋରିଓଗ୍ରାଫିଂ କରି ଲୋକମାନଙ୍କ ମଧ୍ୟ ଦେଖନ୍ତୁ ଗଣେଶ ପୂଜା ଆସିଲା, ଆମେ ପିଲାଙ୍କୁ ସେଇ ଟିମ୍ର କମିଟିମାନଙ୍କୁ ବା ଅଡ଼ିଏନ୍ସମାନଙ୍କୁ ଆମେ ସେଇ ଗଣେଶଙ୍କ ବିଷୟରେ ପ୍ରଶ୍ନ ପଚାରୁଛୁ, ସେମାନେ ଜାଣିପାରୁଛନ୍ତି ଯେ ପ୍ରକୃତରେ ଗଣେଶ ପୂଜା କାହିଁକି ହେଉଛି, ଗଣେଶ ପୂଜା କେଉଁଦିନ ପଡ଼ୁଛି, ତାଙ୍କ ବାପା କିଏ, ଆମେ ଚାହୁଁଛୁ ଗୋଟେ ଡିଫରେଣ୍ଟ ହେବା ପାଇଁ ଏବଂ ପ୍ରାଇଜ୍ ସିଷ୍ଟମ୍ ମଧ୍ୟ ରଖିଛୁ, ଯିଏ ଠିକ୍ ଉତ୍ତରଟି ଦେଉଛି ତାଙ୍କୁ ଏନକରେଜ୍ କରିବା ପାଇଁ ଆମେ ଗୋଟେ ପ୍ରାଇଜ୍ ମଧ୍ୟ ଦେଉଛୁ। ଆଉ ତୃତୀୟଟି ହେଲା ଆମର ଯେଉଁ ପରମ୍ପରା ସଂସ୍କୃତି, ଆମ ଯେଉଁ ଓଡ଼ିଶା ଯେଉଁ ଗର୍ବିତ, ଆମେ ଡିଫରେଣ୍ଟ ବିଭିନ୍ନ ପ୍ରକାର କରିଛୁ, କୋରିଓଗ୍ରାଫିଂ କରିଛୁ, ସବୁ ମିଡ଼ିଲ୍ ତିଆରି କରି ବିଭିନ୍ନ ପ୍ରକାର କନସେପ୍ଟ ତିଆରି କରି ସେଥିରେ ଆମର ଟିକେ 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 ଝଲକ ଦେଇଛୁ ଯେମିତି ଆମ ଓଡ଼ିଶାର ସବୁ ପର୍ବପର୍ବାଣି ଆମର କ'ଣ, ଆମେ ଯେମିତି କାହାକୁ ନେଇକି ଗର୍ବ କରୁଛେ, ଜଗନ୍ନାଥ ଯେମିତି ବିଶ୍ୱର ତାଙ୍କୁ ନେଇକି ଗର୍ବ କରୁଛେ, କୋଣାର୍କକୁ ନେଇକି ଗର୍ବ କରୁଛେ, ଆମ ପର୍ବକୁ ପର୍ବପର୍ବାଣିକୁ ନେଇକି ଗର୍ବ କରୁଛେ, ବା ଆମର ପାଇକ ଆଖଡ଼ାକୁ ନେଇ ଗର୍ବ କରୁଛେ, ଆମେ ବିଭିନ୍ନ ପ୍ରକାର କନସେପ୍ଟ ତିଆରି କରିଛୁ, ନୂଆ ନୂଆ କନସେପ୍ଟ ତିଆରି କରିଛୁ ଏବଂ ସମସ୍ତେ ଆମ ଟିମ୍ ସମସ୍ତେ ପରିଶ୍ରମ କରିଛନ୍ତି ଏବଂ ମୁଁ ତ ଦେବି, ମୋ ଟିମ୍ ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେବି। ସେମାନେ ବହୁତ ପରିଶ୍ରମ କରିଛନ୍ତି ଏବଂ ମୁଁ ଯାହା କହିଛି ତାକୁ ଏକମତ ହୋଇଛନ୍ତି ଏବଂ ଗୋଟେ ଭଲ ଜିନିଷ ତିଆରି କରିବାରେ ସଫଳ ହେବାରେ ସେମାନେ ସହାୟକ ହୋଇଛନ୍ତି ବା ତାଙ୍କର ଭୂମିକା ରହିଛି। ନିଶ୍ଚିନ୍ତ ଭାବେ ଆଗକୁ ପୂଜା ସିଜିନ୍ ପାଇଁ ଆମ ଟିମ୍ ସୁତରଙ୍ଗ ପରିବାର ସମସ୍ତ ପିଲାମାନେ ବହୁତ ଚେଷ୍ଟା କରୁଛନ୍ତି, ବହୁତ ସୁନ୍ଦର ଭାବେ ପ୍ରସ୍ତୁତି କରିଛନ୍ତି। ଏଥରକ ସୁତରଙ୍ଗ ଗୋଟେ ନୂଆ ରୂପରେ ନୂଆ ଢଙ୍ଗରେ ଓଡ଼ିଶାର ସୁନାମଧନ ମ୍ୟୁଜିସିଆନ୍ ଏବଂ ସିଙ୍ଗର୍ମାନଙ୍କୁ ନେଇ ଆସୁଛି ପୂଜା ସିଜିନ୍କୁ। ନିଶ୍ଚିନ୍ତ ସମସ୍ତେ ଆଶା ରଖିଛୁ, ସବୁ ବର୍ଷ ଭଳି ଏଥରକ ମଧ୍ୟ ସୁତରଙ୍ଗକୁ ଲୋକମାନଙ୍କର ଭଲ ପାଇବା ମିଳିବ, ଆଶୀର୍ବାଦ ମିଳିବ। ଏଥର ସୁତରଙ୍ଗ ମାର୍କେଟକୁ ଆସୁଛି ସମସ୍ତଙ୍କୁ ଟକ୍କର ଦେବା ପାଇଁ, ଡେଫିନେଟଲି ସୁତରଙ୍ଗ ଏଥର ବହୁତ ଭଲ ରେଜଲ୍ଟ ଦେବ, ଡେଫିନେଟଲି ବହୁତ ଭଲ ଭାବେ ପ୍ରସ୍ତୁତ କରିଛୁ। ଆଉ ସବୁ ମ୍ୟୁଜିସିଆନ୍ ମାନେ ବହୁତ ଭଲ ଭାବେ ପ୍ରସ୍ତୁତ କରିଛନ୍ତି, ସିଙ୍ଗର୍ମାନେ ମଧ୍ୟ କେମିତି ଶ୍ରୋତାଙ୍କୁ ଭଲ ଲାଗିବ, ସେମାନଙ୍କୁ କେଉଁଭଳି ଗୀତ ଦରକାର ସେ ବିଷୟରେ ବହୁତ ଭଲ ଭାବରେ ପ୍ରିପେୟାର କରିଛୁ। ଆଶା ରଖିଛୁ ନିଶ୍ଚିନ୍ତ ଏଥରକ ସୁତରଙ୍ଗ ସବୁ ଟିମ୍କୁ ଟକ୍କର ଦେବ ଆଉ ବହୁତ ଭଲ ପ୍ରେଜେଣ୍ଟେସନ୍ ରଖିବ ପୂଜା ସିଜିନ୍ରେ। ମେରେ ମାହି ଅସନମ୍ ଜାନମ୍ ନିମ କରିଆନମ୍ ମେଦାନମ୍ ସବ ଗୁଜରେ ନି ଜଗ ସୋୟା ନିମ ଯୋଗ୍ୟାନମ୍ ମେଦାନମ୍ ନିମ କମଲି କମଲି ନିମ କମଲି କମଲି ନିମ କମଲି କମଲି ମେରେ ୟାର ଦି ଛେଡ଼ ଦିଲ କୋ କର ଗୟା ତୁ ଦରିଆ ଦରିଆ ମେରେ ୟାରା ଆଖିଆ ଦି ମହଲେ ମେ ହର ଶାମ ତେରା ଆଲମ ସବ ଗୁଜର ନି ଜଗ ସୋୟା ନିମ ଯୋଗ୍ୟାନମ୍ ମେଦାନମ୍ ମେରେ ମାହି ଅସନମ୍ ଜାନମ୍ ନିମ କରିଆନମ୍ ମେଦାନମ୍ ସବ ଗୁଜର ନି ଜଗ ସୋୟା ନିମ ଯୋଗ୍ୟାନମ୍ ମେଦାନମ୍। ଥ୍ୟାଙ୍କ ୟୁ ଭେରି ମଚ୍।